नमस्कार बंधुगण, आपण मानंकु एई व्यवसायिक एवं आर्थिक शिक्षण अभियान ने स्वागत करूछि। मु टंका, मो ना रूपा, मु हेउछि आपणंक सफलतार सीढ़ी। आउ मु राजू, मु बाउंश सह संबंधित व्यवसाय आरंभ करिबाकु चाहूछि। दीदी, मु आपणंक कहिबा अनुसारे बाउंश उत्पादर बजारर सर्वेक्षण करिनेलि, किंतु बुझि पारुनि जे एबे आगकु कोन करिबि। ଭଲ କଥା ରାଜୁ, ତୁମେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛ, ଆଉ ତୁମେ ବଜାରର ସର୍ବେକ୍ଷଣ କରିନେଇଛ, ତେବେ ତୁମ ପାଖକୁ ବହୁତ ସୂଚନା ଆସିଥିବ। ଏବେ ଆଗକୁ ଏହି ବ୍ୟବସାୟକୁ ଆରମ୍ଭ କରିବା ପୂର୍ବରୁ ଜରୁରୀ ହେଉଛି ତାର ଗୋଟେ ରୂପରେଖ ପ୍ରସ୍ତୁତ କରିବା, ଯାହାଦ୍ୱାରା ତୁମର ବ୍ୟବସାୟ ଆରମ୍ଭ କରିବାରେ ସହଜ ହେବ। ଆଚ୍ଛା ଦିଦି, କେଉଁ ପ୍ରକାର ଯୋଜନା? ଏହି ବିସ୍ତୃତ ରିପୋର୍ଟକୁ ବ୍ୟବସାୟ ଯୋଜନା, ପ୍ରୋଜେକ୍ଟ ରିପୋର୍ଟ ବା DPR ମଧ୍ୟ କହନ୍ତି। ଏହାର ଅର୍ଥ ହେଲା ବ୍ୟବସାୟ ସହିତ ସମ୍ବନ୍ଧିତ ପ୍ରତ୍ୟେକ ଜିନିଷକୁ ପର୍ଯ୍ୟାୟକ୍ରମେ ଲେଖିକରି ଗୋଟିଏ ବିସ୍ତୃତ ଯୋଜନା ତିଆରି କରିବା। ଆଚ୍ଛା, ଏହି ବିସ୍ତୃତ ଯୋଜନାରେ କେଉଁ କେଉଁ ସୂଚନା ରହିବ? ଦେଖ, କୌଣସି ବି ବ୍ୟବସାୟରେ ତିନିଟି ମୁଖ୍ୟ ଦିଗ ରହିଥାଏ। ସର୍ବପ୍ରଥମେ କଞ୍ଚାମାଲର ଯୋଗାଣ, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ସେହି କଞ୍ଚାମାଲରୁ ଜିନିଷ ତିଆରି କରିବା ପ୍ରକ୍ରିୟା, ଏବଂ ସବୁଠାରୁ ଶେଷରେ ତିଆରି ଜିନିଷକୁ ନେଇ ବଜାରରେ ବିକ୍ରି କରିବା। ଏହି ତିନିଟି ବିନ୍ଦୁକୁ ପର୍ଯ୍ୟାୟକ୍ରମେ ଗୋଟିଏ ସ୍ଥାନରେ ସମାଯୋଜିତ କରି ସେହି ଅନୁସାରେ ବ୍ୟବସାୟକୁ ଆରମ୍ଭ କରିବା ହିଁ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟର ଉଦ୍ଦେଶ୍ୟ ହୋଇଥାଏ। ଏହା ଛଡ଼ା ଯେଉଁ କାମ ତୁମେ ଆରମ୍ଭ କରିବାକୁ ଯାଉଛ ସେଥିରେ ତୁମର କେତେ ଅନୁଭବ ଅଛି, ସେହି କାମ ପାଇଁ କେଉଁ ଟେକ୍ନିକାଲ ଜିନିଷର ଦରକାର, ସେଥିପାଇଁ କେତେ ଖର୍ଚ୍ଚ ଆସିବ, ତୁମେ କ'ଣ କ'ଣ ଜିନିଷ ତିଆରି କରିବ, ଏହିପରି ସମସ୍ତ ସୂଚନା ଥାଏ ବିସ୍ତୃତ ପରିଯୋଜନା ରିପୋର୍ଟରେ। ଏହା ସମସ୍ତ ପ୍ରକାରର ବ୍ୟବସାୟ ପାଇଁ ଉପଯୋଗୀ, ତେଣିକି ତାହା ବାଉଁଶର ଚାଷ ହେଉ, ବାଉଁଶର ଟ୍ରିଟମେଣ୍ଟ ହେଉ, ବା ସେଥିରୁ ତିଆରି ହେଉଥିବା କୌଣସି ଜିନିଷ ହେଉ। କିନ୍ତୁ ଦିଦି, ଏହି ରିପୋର୍ଟର ଆମ ଭଳି ଛୋଟ ଛୋଟ ବାଉଁଶର କାମ କରୁଥିବା ଲୋକଙ୍କ ପାଇଁ କ'ଣ ଦରକାର? ଦେଖ, ଆଜି ତୁମେ ଛୋଟ ସ୍ତରରେ କାମ ଆରମ୍ଭ କରୁଛ, କିନ୍ତୁ କାଲିକୁ ଏହି କାମ ବଢ଼ିଯିବ, ତେଣୁ ପ୍ରସ୍ତୁତି ଆଜିଠାରୁ ହେବା ଦରକାର। ସର୍ବପ୍ରଥମେ ତ ବିସ୍ତୃତ ପରିଯୋଜନା ରିପୋର୍ଟ ତିଆରି କରିବା ଦ୍ୱାରା ତୁମକୁ ବ୍ୟାଙ୍କରୁ ଋଣ ମିଳିବା ସହଜ ହେବ। ବ୍ୟାଙ୍କ ବାଲାଙ୍କୁ ତୁମେ ବୁଝାଇବା ଦରକାର ପଡ଼ିବନି ଯେ ତୁମକୁ ଋଣ କ'ଣ ପାଇଁ ଦରକାର, ବରଂ ଏହି କାମ ତୁମର ରିପୋର୍ଟ ହିଁ କରିଦେବ। ଏହି ପରିଯୋଜନା ସାହାଯ୍ୟରେ ତୁମେ ତୁମର ବ୍ୟବସାୟକୁ ସୁଚାରୁ ରୂପେ ଚଳେଇ ଏହାକୁ ଗୋଟିଏ ନୂତନ ଉଚ୍ଚତାକୁ ନେଇଯାଇପାରିବ। ଆଚ୍ଛା ଦିଦି, ଇଏ ତ ବହୁତ କାମର କଥା, ପୁଣି ଆମର ବାଉଁଶର ବ୍ୟବସାୟ ପାଇଁ କେଉଁ ପ୍ରକାର ପରିଯୋଜନା ରିପୋର୍ଟ ତିଆରି କରାଯିବା ଉଚିତ ମୋତେ ଟିକେ ବୁଝାଇଦେଲେ? ହଁ ବିଲକୁଲ, ସର୍ବପ୍ରଥମେ ତ ରିପୋର୍ଟରେ ନିଜ ବିଷୟରେ ସୂଚନା ଦିଅ, ଯେମିତିକି ନିଜର ଶିକ୍ଷାଗତ ଯୋଗ୍ୟତା, ନିଜ ପରିଯୋଜନାର ନାମ ଏବଂ ତୁମର ଏହି କାମରେ ଅନୁଭବ କେତେ ଅଛି। ପୁଣି ବାଉଁଶ ସହ ସମ୍ବନ୍ଧିତ କାମର ସୂଚନା ଦିଅ, ତୁମେ କ'ଣ କ'ଣ ତିଆରି କରିବାକୁ ଚାହୁଁଛ, ଏଥିପାଇଁ କଞ୍ଚାମାଲ କେଉଁଠୁ ଆଣିବ, ଏଥିରେ କେତେ ଖର୍ଚ୍ଚ ଆସିବ, କାମ କରିବାର ସ୍ଥାନ ବିଷୟରେ ମଧ୍ୟ ସୂଚନା ଦେବା ଆବଶ୍ୟକ, ଶ୍ରମିକର ଉପଲବ୍ଧତା ମାନେ ପ୍ରାୟ କେତେ ଲୋକ କାମ କରିବେ ଇତ୍ୟାଦି, ଜିନିଷ ତିଆରି କରିବା ପାଇଁ କେଉଁ ପ୍ରକାର ଉପକରଣର ଆବଶ୍ୟକତା ପଡ଼ିବ। ଆମର ଏଠି ବାଉଁଶର ଅନେକ ପ୍ରଜାତି ରହିଛି, ତେଣୁ ତୁମ ପାଇଁ କେଉଁ ପ୍ରଜାତିର ବାଉଁଶ ଉପଯୋଗୀ ଏହାର ସୂଚନା ରହିବା ଦରକାର। ଏବେ ତୁମେ ବାଉଁଶରୁ ଯାହା ବି ଜିନିଷ ତିଆରି କରିବାକୁ ଚାହୁଁଛ, ଯେମିତିକି ଘରଦୁଆର, ଝରକାର ଫ୍ରେମ୍, ଚୌକି, ସୋଫା, ମେଜ, ଚଟାଣ, ଘରୋଇ ଉପଯୋଗୀ ବସ୍ତୁ, କପଡ଼ା, ପାଚିଆ, ଫୁଲଦାନୀ, ଲ୍ୟାମ୍ପସେଡ୍, ହ୍ୟାଣ୍ଡିକ୍ରାଫ୍ଟ ଭଳି ସାଜସଜ୍ଜା ଜିନିଷ ବିଷୟରେ ସୂଚନା ନିଜ ରିପୋର୍ଟରେ ଲେଖ। ସବୁଠାରୁ ଶେଷ ପର୍ଯ୍ୟାୟରେ ଜିନିଷ ବିକ୍ରି ପାଇଁ ବଜାର, ତୁମ ଜିନିଷ ପାଇଁ ବଜାର କେଉଁଠି ଅଛି, କ'ଣ ତୁମେ ତୁମ ତିଆରି ଜିନିଷକୁ ଦେଶ ବାହାରକୁ ପଠାଇବାକୁ ଚାହୁଁଛ, ନା ପୁଣି ସ୍ଥାନୀୟ ବଜାରରେ ଏହାକୁ ବିକ୍ରି କରିବାକୁ ଚାହୁଁଛ, କେତେ ଜିନିଷ କେଉଁ ବଜାରରେ ବିକ୍ରି କରିବ, କେତେ ମୂଲ୍ୟରେ ବିକିବ, କେଉଁ ମାସରେ ବିକିବ, କେଉଁ ପ୍ରକାର ବ୍ୟାପାରୀମାନଙ୍କ ମାଧ୍ୟମରେ ବିକିବ ଏବଂ କେତେ ମାର୍ଜିନ୍, ଏହିପରି ସବୁଯାକ ସୂଚନା ପରିଯୋଜନା ରିପୋର୍ଟରେ ରହିବା ଉଚିତ। ଆଚ୍ଛା ଦିଦି, କ'ଣ ମୁଁ ନିଜେ ବି ପରିଯୋଜନା ରିପୋର୍ଟ ତିଆରି କରିପାରିବି? ହଁ ବିଲକୁଲ କରିପାରିବ,
ବା ନହେଲେ କୌଣସି ପେସାଦାର ଲୋକ ଯେମିତିକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବ୍ୟାଙ୍କର ବା କୌଣସି କନସଲଟାଣ୍ଟ ଫାର୍ମର ସାହାଯ୍ୟ ନେଇପାରିବ। ଏହା ଛଡ଼ା ତୁମେ www.startupindia.gov.in କୁ ଯାଇ ସାହାଯ୍ୟ ନେଇପାରିବ। ଠିକ୍ ଅଛି ଦିଦି, ମୁଁ ବି କାମ ଆରମ୍ଭ କରିବା ପୂର୍ବରୁ ତାର ସବୁ ଦିଗକୁ ଏକାଠି କରି ଗୋଟିଏ ପରିଯୋଜନା ରିପୋର୍ଟ ତିଆରି କରିବି। ହଁ, ବିଲକୁଲ।